ଗ୍ରାମରେ ଚାଲିଥିଲା ବାରାହା ମାଂସ ଭୋଜି। ବନ ବିଭାଗ ଚଢ଼ଉ କରି ଜବତ କଲା ରନ୍ଧା ମାଂସ। ଗିରଫ ହେଲେ 6 ଜଣ ଓ ଫେରାର ହେଇଗଲେ 5 ଆସାମୀ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠର ବନ ବିଭାଗ ସୋମବାର ବିଳମ୍ବିତ ରାତିରେ ବନାଞ୍ଚଳ ଅଧୀନ ପତ୍ରାପାଲି ଗ୍ରାମରୁ ରନ୍ଧା ବାରାହା ମାଂସ ଜବତ କରିବା ସହ 6 ଜଣଙ୍କୁ ଗିରଫ କରି ଲାଠର ବନ କାର୍ଯ୍ୟାଳୟକୁ ଆଣିଥିବା ବେଳେ 5 ଜଣ ଏହା ଲେଖାଯିବା ପର୍ଯ୍ୟନ୍ତ ଫେରାର ଅଛନ୍ତି। ସୂଚନା ଅନୁସାରେ ପତ୍ରପାଲି ଗ୍ରାମର ଗୋସାଇବାଗଙ୍କ ବିଲରେ ବାରାହା ମାଂସ କାଟି 11 ଜଣ ଭାଗ ବଣ୍ଟା କରି ନିଜ ନିଜ ଘରକୁ ନେଇଥିବା ଲାଠର ରେଞ୍ଜର ପ୍ରଭାତୀ ସେଠ କୌଣସି ସୂତ୍ରରୁ ଖବର ପାଇ ଫରେଷ୍ଟର ନବକିଶୋର ଦାସ, ପାରା ଷ୍ଟାଫ ଏବଂ ଟଙ୍କପାଣି ଗ୍ରାମ ରଖି ପାତ୍ରପାଲି ଗ୍ରାମରେ ପହଞ୍ଚି ତଦନ୍ତ କରି ଲାବଣ୍ୟ ଲିଟି, ମଦନ ଶଗଡ଼ିଆ, ହୃଦାନନ୍ଦ ଶଗଡ଼ିଆ ଓ ପାମନ ଶଗଡ଼ିଆଙ୍କ ଘରୁ ରନ୍ଧା ହୋଇଥିବା ବାରାହା ମାଂସ ପ୍ରାୟ 4 କିଲୋ ଜବତ କରିବା ସହ ଆଉ ଜଣେ ରୂପଧର ଶଗଡ଼ିଆଙ୍କୁ ଗିରଫ କରି ଆଣିଥିବା ବେଳେ ଆଉ 5 ଜଣ ଫେରାର ଥିବା ସୂଚନା ଦେଇଛନ୍ତି। ଗିରଫ 6 ଜଣଙ୍କୁ ଅଟକ ରଖି ତଦନ୍ତ କରୁଥିବା ରେଞ୍ଜର ପ୍ରଭାତୀ ସେଠ ପ୍ରକାଶ କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଥିବା ଆଉ 5 ଜଣ ହେଲେ ଗଙ୍ଗାଧର ଶଗଡ଼ିଆ, ହୃଦାନନ୍ଦ ଲିଟି, ଲଖନ କଟା, ମନୋନିଧି ଶଗଡ଼ିଆ, ଲେଖନ ଶଗଡ଼ିଆ ପ୍ରମୁଖ ଫେରାର ଅଛନ୍ତି। ସେମାନଙ୍କୁ ବହୁତ ଶୀଘ୍ର ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଅଛି। ଖପ୍ରାଖୋଲ ବଲାଙ୍ଗୀରରୁ ଭଞ୍ଜଦୂତ ନ୍ୟୁଜ୍।